ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ ରାଜ୍ୟରେ ଆରମ୍ଭ ହେଉଛି ଶିକ୍ଷାର ଉତ୍ସବ ଶିକ୍ଷାକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବା ପାଇଁ ହୋଇଛି ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥାରେ ନୂଆ ବିପ୍ଳବ ଆଣିବା ପାଇଁ 5 ଉପକ୍ରମରେ ଆରମ୍ଭ ହୋଇଛି ଅଭିନବ ପ୍ରୟାସ ଜିଲ୍ଲା ବ୍ଲକ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ପୁରାତନ ଛାତ୍ର କମିଟି ଗ୍ରାମ ପଞ୍ଚାୟତ ଶିକ୍ଷା ଅଧିକାରୀଙ୍କ ଅବଦାନ ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ଛାତ୍ରଛାତ୍ରୀ ଓଡ଼ିଶା ବିକାଶର ଗୋଟିଏ ସ୍ତମ୍ଭ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଶିକ୍ଷା କରିବେ ସହିତ ଜଡ଼ିତ ସମସ୍ତଙ୍କ ଉତ୍ସାହ ମନୋବଳ ବୃଦ୍ଧି କରୁଛି ପିଲାଙ୍କ ସ୍ୱପ୍ନକୁ ଅଧିକ ଉଚ୍ଚ କରିବା ଏବଂ ପୂରଣ କରିବାର ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ଦିଗରେ ଏହି ପୁରସ୍କାର ସହାୟକ ହୋଇଛି ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଭବାନୀପାଟଣା DIET ପଡ଼ିଆରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର ଲାଜଗଡ଼ ବିଧାୟକ ପ୍ରଦୀପ ବିଶାରୀ ଧର୍ମଗଡ଼ ବିଧାୟକ ବସୁଧୀ ବାଗ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ଚୋପର୍ଦାରଙ୍କ ସମେତ ସମସ୍ତ ବ୍ଲକର ଅଧ୍ୟକ୍ଷମାନେ ସାମିଲ ହୋଇଥିଲେ ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅନୁଯାୟୀ 117 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି ସେହିପରି 1334 ଜଣ ଛାତ୍ରଛାତ୍ରୀଙ୍କୁ ବ୍ଲକସ୍ତରୀୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି 12 ବ୍ଲକସ୍ତରୀୟ ଆଲୁମିନା କମିଟିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ 13 ଜଣଙ୍କୁ ପଞ୍ଚାୟତ ପୁରସ୍କାର ପ୍ରଦାନ କରାଯାଇଛି ସେହିପରି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ସେଇଟା ଆଜି ଓଡ଼ିଶାବାସୀ ଦେଶବାସୀ ଦେଖୁଛନ୍ତି ଶିକ୍ଷାକୁ ସେ କେତେ ଗୁରୁତ୍ୱ ଦିଅନ୍ତି ଏଇଟା ଆପଣ ଦେଖିପାରୁଥିବେ ଯେଉଁ 5G ସ୍କୁଲ ରୂପାନ୍ତରଣ ଯେଉଁ ହେଇଛି ଓଡ଼ିଶା ସାରା ପ୍ରାୟ 8000 ଅଧିକ ସ୍କୁଲ ଯେଉଁ ଆଜି 5G ଗୋଟେ ସହର ଦିଲ୍ଲୀ ବନ୍ଦ ଭଳିଆ ସହର ଯେଉଁ ପ୍ରାଇଭେଟ ସ୍କୁଲ ଭଳିଆ ଲାଗୁଛି ଏଇଟା ହଉଛି ମୁଖ୍ୟମନ୍ତ୍ରୀ ଯେଉଁ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି ତାର ଉଦାହରଣ ଆମ କଳାହାଣ୍ଡିରେ ବି ଆଜି ପ୍ରାୟ 400 ସ୍କୁଲ 5G ରୂପାନ୍ତରିକରଣ ହେଇଛି କଳାହାଣ୍ଡି ନୂଆପଡ଼ା ମିଶିକି ଆଉ ଆଜି ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ କଳାହାଣ୍ଡିର ଅନେକ ସ୍କୁଲ ଆଜି ରାଜ୍ୟସ୍ତରରେ ପୁରସ୍କୃତ ଦିଅନ୍ତି କଳାହାଣ୍ଡିରେ ଆଜି ଅନେକ ଶିକ୍ଷକ ରାଜ୍ୟସ୍ତରରେ ପୁରସ୍କୃତ ଦେଇଛନ୍ତି ଆମର କଳାହାଣ୍ଡି DO ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ସେଟା ଓଡ଼ିଶାର ବେଷ୍ଟ DO ହିସାବରେ ସେ ପୁରସ୍କୃତ ଦେଇଛନ୍ତି ତେଣୁ କଳାହାଣ୍ଡି ଶିକ୍ଷାର ବିକାଶ ପାଇଁ ଯେତେ ବି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ବି ଅଭିଭାବକ ବୁଦ୍ଧିଜୀବୀ ସାମିଲ ହେଇଛନ୍ତି ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଅଭିନନ୍ଦନ ଜଣାଉଛି କାରଣ ଶିକ୍ଷାର ବିକାଶ ହିଁ ଜିଲ୍ଲାର ବିକାଶ ହିଁ ସମ୍ଭବ ଶିକ୍ଷାର ବିକାଶ ହିଁ ଓଡ଼ିଶା ଏବଂ ଦେଶ ବିକାଶ ହେଇପାରିବ ସେଥିପାଇଁ ସମସ୍ତେ ମିଶିକି ଶିକ୍ଷାର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି ସମସ୍ତଙ୍କୁ ପୁଣିଥରେ ଧନ୍ୟବାଦ ଦେଉଛି ଆଉ କଳାହାଣ୍ଡିର ବିକାଶ ଧାରା ଏମିତି ଜାରି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏକ ଅଭିନବ ଯୋଜନା ଆରମ୍ଭ କରିଛନ୍ତି ଯେଉଁଥିରେ କେବଳ ଛାତ୍ରଛାତ୍ରୀ ନୁହନ୍ତି ଏଇଥିରେ ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ଆଲୁମିନାଇ ଏବଂ ସ୍କୁଲ SMC କମିଟି ଏ ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି ତାଙ୍କର କୃତିତ୍ୱକୁ ଭିତ୍ତି କରି ତେଣୁ ଏଇଟା ନିହାତି ଭାବରେ ସେ ପିଲାମାନଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ ଏବଂ ଆଗାମୀ ଦିନରେ ଏଇ ପ୍ରେରଣା ତାଙ୍କୁ ନିହାତି ଭାବରେ ନୂଆ ନୂଆ ଉତ୍ସାହ ଦେବ ଏବଂ ଭବିଷ୍ୟତରେ ସେମାନେ ଅନେକ ସୁନ୍ଦର କାମ କରିପାରିବେ ବୋଲିକରି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ।